ମାଆ ମୋତେ କହିଲେ ଆକୁ ଚୁଲିରେ ପୁତି ଦେଲେ ଭଲ ରଙ୍ଗ ହେଇଯିବ। ଏଇ ଜିନିଷଟା କ'ଣ ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ସକାଳ ସମୟ ହୋଇଥାଏ। ମୁଁ ସମସ୍ତଙ୍କ ପାଇଁ ଶିମ୍ବ ଆଳୁ ଭାଜି ଦେଇଥିଲି। ଆଜି ଆମର ଅଟା ସରିଯାଇଥିଲା ବୋଲିକା ମୋ ସ୍ୱାମୀ ଯାଇକି ବଡ଼ 5 କିଲିଆ ପ୍ୟାକେଟ୍ ଅଟା ଧରିକି ନେଇ ଆସିଥିଲେ। ମୁଁ ଅଟାକୁ ପୋରୁଥିଲା ବେଳେ ଗାଁକୁ ଜଣେ ମଉସା ଆସିଥିଲେ ଲୁଣ ବିକିବା ପାଇଁ। ମୁଁ ତାଙ୍କ ପାଖରୁ ଗୋଟେ ଲୁଣ ପ୍ୟାକେଟ୍ ଧରିକି ପଳେଇ ଆସିଲି। ଦିପରିକା ନେଇକି ରୋଷେଇ କରିବି ବୋଲିକା ଫ୍ରିଜ୍ର ଦେଖିଲା ବେଳକୁ କିଛି ନଥିଲା। ତାପରେ ଯାଇକି ଘର ଆଡ଼େ ଖରିକିତେ ଲାଗିଗଲି। ଖରୁଥିଲା ବେଳେ ଭାବିଲି ବାଇଗଣ ଥିଲା, ତ ସେଇ ବାଇଗଣ ଆଳୁ ଆମ୍ବୁଲ ପକେଇକି ଝୋଳ କରିଦେଲେ ବହୁତ ଭଲ ରଙ୍ଗ ହେବ। ତ ଆସିକି ବାଇଗଣ ଆଳୁ ଝୋଳ କରିତେ ଲାଗିଗଲେ। ଝୋଳ କରିସାରିଲା ପରେ ଗ୍ୟାସ୍ ପୋଛୁଥିଲା ବେଳେ ମାଆ ମୋତେ ଆଣିକି କଦଳୀ ପତ୍ର ଦେଲେ। କହିଲେ ଛୁଆ ଏଇ ପତ୍ରରେ ରାତିକା ପାଇଁ କିଛି ଗୋଟେ ପୋଡ଼ିକି ରଖିଦେ। ମୁଁ କହିଲି ହଉ ମାଆ ତାହେଲେ ଠିକ୍ ଅଛି। ତ କଦଳୀ ପତ୍ରକୁ ଭଲ ରଙ୍ଗ ସେକି ଦେଇକି ତାକୁ ପତୁଆ କରିତେ ଲାଗିଗଲି। ଆପଣମାନେ କହିବେ ତି ଆପଣଙ୍କୁ କଦଳୀ ପତ୍ରରେ ପତୁଆ କେମିତି ଲାଗେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ତି। ମୋର ଯଦି ଏଇ ଭିଡ଼ିଓଟା ଭଲ ଲାଗିଥାଏ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।